ଆମ ଫ୍ୟାମିଲିରୁ ଗୋଟେ ଷ୍ଟାର୍ ଚାଲିଗଲା, ଯେଉଁଟାକି ସେ ସବୁ କଥା ବୁଝୁଥିଲା, ଘରର ପରିବାରର ସବୁ କଥା ବୁଝୁଥିଲା, ଦାୟିତ୍ୱ ନେଉଥିଲା, ଆଉ ସେତିକି ହସଖୁସିଆ ଥିଲା, ସେତିକି ନିଜର ସମସ୍ତଙ୍କୁ କରିକି ରଖିଥିଲା। ଖାଲି ଘରେ ନୁହଁ, ବାହାରେ ବି ଯାହାକୁ ଯାହାକୁ ସାହାଯ୍ୟ କରିଥିଲା। ଯେଉଁ ତା କ୍ୟାରିୟର ଆରମ୍ଭରୁ ବହୁତ ଲୋକଙ୍କୁ ସାହାଯ୍ୟ କରିଥିଲା, ଆଉ ତା ଭଳିଆ ମଣିଷ ଗୋଟେ ମିଳିବା କଷ୍ଟ। ଗୋଟେ ଅଦ୍ଭୁତ ପିଲା ଥିଲା। ସମସ୍ତଙ୍କୁ ଖାଲି ନିଜ କଥା କେବେ ବୁଝେନି, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଆଗ ସେଇଟା ତା'ର ମେନ୍ ଜିନିଷ ଥିଲା। ଆଉ ଘରର ସେ ମୋଠୁ ସାନ ଥିଲେ ବି ସେ ସବୁ ସବୁ କଥା ବୁଝୁଥିଲା, ଭଲ ପାଇବା ଥିଲା, ଆଉ ତା ଉପସ୍ଥିତିଟା ଆମେ ବିଶ୍ୱାସ ବି କରିପାରୁନୁ। ସବୁ ଥିଲେ ବି ମୁଁ ମାସେ ଦେଢ଼ ମାସ କାଳ ମେଡ଼ିକାଲ ତା ପାଖରେ ଥିଲି, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସବୁ ଦେଖିଥିଲେ ବି ତଥାପି ମଝି ମଝିରେ ବିଶ୍ୱାସ ଆସୁନି। ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି? ଟଙ୍କା ତ ବହୁତ ଖର୍ଚ୍ଚ ହେଇଛି, ଆଉ ଲୋକମାନେ ଯେତିକି ଦେଇଛନ୍ତି, ଓଡ଼ିଶା ଇଏ ଦେଇଥିଲେ, ଆମ ଅଲମୋଷ୍ଟ ପାଖାପାଖି ହେଇଯାଇଥିଲା ଆମର ଅପରେସନ୍ କରିବା ପାଇଁ। କିନ୍ତୁ ଅପରେସନ୍ ପୂର୍ବରୁ ବହୁତ ଖର୍ଚ୍ଚ ହୁଏ, ଆଉ ଯେଉଁଟାକି ତା'ର କଣ୍ଡିସନ୍ କ୍ରିଟିକାଲ୍ ଥିଲା। ଆଉ ଏଠି କିମ୍ସରେ ବି ଖର୍ଚ୍ଚ ହେଲା, ଦିଲ୍ଲୀରେ ବି ଖର୍ଚ୍ଚ ହେଲା, ଆଉ ପୁଣି ହାଇଦ୍ରାବାଦରେ ଖର୍ଚ୍ଚ ହେଲା, ଆଉ ତା ଥରୁ କିଛି ପଇସା ଦରକାର ଯେଉଁଟାକି ଅପରେସନ୍ ପାଇଁ ବି ହେଇନଥାନ୍ତା। ସେଥିପାଇଁ ଲୋକମାନେ ବି ସାହାଯ୍ୟ କରୁଥିଲେ, ଆଉ ଭାବିଛୁ, ଆଶା କରୁଥିଲୁ ହେଇଯାଇଥାନ୍ତା, କିନ୍ତୁ ଆମେ ସେଟା ବି ବଡ଼ ପ୍ରୋବ୍ଲେମ୍ ଥିଲା। ମେନ୍ ମେଜର୍ ଥିଲା ଯେ ଆମେ ଚାହୁଁଥିଲୁ କେମିତି ଭଲ ଟ୍ରିଟମେଣ୍ଟ ହେଉ, ଭଲ ଜାଗାରେ ହେଉ, ଯେଉଁଟାକି ଆମେ ଅଜ୍ଞ, ଆମେ ତ ମେଡ଼ିକାଲ ଲାଇନ୍ ବିଷୟରେ କିଛି ଜାଣିନୁ। ଆଉ ଆମେ ଆମକୁ ଯିଏ ଯାହା କହିଲା ଆମେ ସେଥିରେ ଇଏ ଭଲ ସିଏ ଭଲ, ଆମେ ସେଇଠି ଯେଉଁ ହସ୍ପିଟାଲ ଆମକୁ ରେକମେଣ୍ଡ କଲା ସେ ହସ୍ପିଟାଲକୁ ଆମେ ସେଇଠି ଗଲୁ। ଆଉ ସମସ୍ତେ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନଙ୍କର ବିଧାନ ତ ଅଲଗା ଥିଲା। ବହୁତ କଷ୍ଟ ପାଇଲା। ଆଉ ଦେହ ଖରାପ ହେଲା? ଦେହ ଖରାପ ଥିଲା, ତା'ର ହେପାଟାଇଟିସ୍ ବି ଥିଲା, କ୍ରୋନିକ୍ ହେପାଟାଇଟିସ୍ ବି ଥିଲା, ଯେଉଁଟାକି କୌଣସି ସିମ୍ପଟମ୍ସ ନଥିଲା ତା ଦେହରେ। ଆଉ ତାପରେ ସେ ତେଲ ମସଲା ଆଉ ଖାଇବାଠୁ ଆରମ୍ଭ, ଆଇଁଷ ଫାଇଁଷ କେତେବେଳେ ବି ଖାଇଛି, ଆଉ ରାତି ଅନିଦ୍ରା ସୁଟିଂ କରିବା, ଆଉ ସେଗୁଡ଼ା ସବୁ ବେଶୀ ଅଧିକା ବଢ଼ି ଦେଇଥିଲା। ଆଉ ଜଣାପଡ଼ିଲା ଯେତେବେଳେ ଆଖି ୟେଲୋ ହେଲା, ତାପରେ ଜଣାପଡ଼ିଲା ଯେ ଜଣ୍ଡିସ୍ ଅଛି ବୋଲି। ତାପରେ ତ ଟ୍ରିଟମେଣ୍ଟ ହେଉଥିଲା। ଟ୍ରିଟମେଣ୍ଟ ହେଲା ପରେ ବଢ଼ି, ପୁଣି ଏଲୋପାଥିକ୍ ମେଡ଼ିସିନ ଖାଇଲା ପରେ ବଢ଼ିଲା, କମିଲାନି। ଆମ ଫ୍ୟାମିଲିରୁ ଗୋଟେ ଷ୍ଟାର୍ ଚାଲିଗଲା, ଯେଉଁଟାକି ସେ ସବୁ କଥା ବୁଝୁଥିଲା, ଘରର ପରିବାରର ସବୁ କଥା ବୁଝୁଥିଲା, ଦାୟିତ୍ୱ ନେଉଥିଲା, ଆଉ ସେତିକି ହସଖୁସିଆ ଥିଲା, ସେତିକି ନିଜର ସମସ୍ତଙ୍କୁ କରିକି ରଖିଥିଲା। ଖାଲି ଘରେ ନୁହଁ, ବାହାରେ ବି ଯାହାକୁ ଯାହାକୁ ସାହାଯ୍ୟ କରିଥିଲା। ଯେଉଁ ତା କ୍ୟାରିୟର ଆରମ୍ଭରୁ ବହୁତ ଲୋକଙ୍କୁ ସାହାଯ୍ୟ କରିଥିଲା, ଆଉ ତା ଭଳିଆ ମଣିଷ ଗୋଟେ ମିଳିବା କଷ୍ଟ। ଗୋଟେ ଅଦ୍ଭୁତ ପିଲା ଥିଲା। ସମସ୍ତଙ୍କୁ ଖାଲି ନିଜ କଥା କେବେ ବୁଝେନି, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଆଗ ସେଇଟା ତା'ର ମେନ୍ ଜିନିଷ ଥିଲା। ଆଉ ଘରର ସେ ମୋଠୁ ସାନ ଥିଲେ ବି ସେ ସବୁ ସବୁ କଥା ବୁଝୁଥିଲା, ଭଲ ପାଇବା ଥିଲା, ଆଉ ତା ଉପସ୍ଥିତିଟା ଆମେ ବିଶ୍ୱାସ ବି କରିପାରୁନୁ। ସବୁ ଥିଲେ ବି ମୁଁ ମାସେ ଦେଢ଼ ମାସ କାଳ ମେଡ଼ିକାଲ ତା ପାଖରେ ଥିଲି, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ସବୁ ଦେଖିଥିଲେ ବି ତଥାପି ମଝି ମଝିରେ ବିଶ୍ୱାସ ଆସୁନି। ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଛି? ଟଙ୍କା ତ ବହୁତ ଖର୍ଚ୍ଚ ହେଇଛି, ଆଉ ଲୋକମାନେ ଯେତିକି ଦେଇଛନ୍ତି, ଓଡ଼ିଶା ଇଏ ଦେଇଥିଲେ, ଆମ ଅଲମୋଷ୍ଟ ପାଖାପାଖି ହେଇଯାଇଥିଲା ଆମର ଅପରେସନ୍ କରିବା ପାଇଁ। କିନ୍ତୁ ଅପରେସନ୍ ପୂର୍ବରୁ ବହୁତ ଖର୍ଚ୍ଚ ହୁଏ, ଆଉ ଯେଉଁଟାକି ତା'ର କଣ୍ଡିସନ୍ କ୍ରିଟିକାଲ୍ ଥିଲା। ଆଉ ଏଠି କିମ୍ସରେ ବି ଖର୍ଚ୍ଚ ହେଲା, ଦିଲ୍ଲୀରେ ବି ଖର୍ଚ୍ଚ ହେଲା, ଆଉ ପୁଣି ହାଇଦ୍ରାବାଦରେ ଖର୍ଚ୍ଚ ହେଲା, ଆଉ ତା ଥରୁ କିଛି ପଇସା ଦରକାର ଯେଉଁଟାକି ଅପରେସନ୍ ପାଇଁ ବି ହେଇନଥାନ୍ତା। ସେଥିପାଇଁ ଲୋକମାନେ ବି ସାହାଯ୍ୟ କରୁଥିଲେ, ଆଉ ଭାବିଛୁ, ଆଶା କରୁଥିଲୁ ହେଇଯାଇଥାନ୍ତା, କିନ୍ତୁ ଆମେ ସେଟା ବି ବଡ଼ ପ୍ରୋବ୍ଲେମ୍ ଥିଲା। ମେନ୍ ମେଜର୍ ଥିଲା ଯେ ଆମେ ଚାହୁଁଥିଲୁ କେମିତି ଭଲ ଟ୍ରିଟମେଣ୍ଟ ହେଉ, ଭଲ ଜାଗାରେ ହେଉ, ଯେଉଁଟାକି ଆମେ ଅଜ୍ଞ, ଆମେ ତ ମେଡ଼ିକାଲ ଲାଇନ୍ ବିଷୟରେ କିଛି ଜାଣିନୁ। ଆଉ ଆମେ ଆମକୁ ଯିଏ ଯାହା କହିଲା ଆମେ ସେଥିରେ ଇଏ ଭଲ ସିଏ ଭଲ, ଆମେ ସେଇଠି ଯେଉଁ ହସ୍ପିଟାଲ ଆମକୁ ରେକମେଣ୍ଡ କଲା ସେ ହସ୍ପିଟାଲକୁ ଆମେ ସେଇଠି ଗଲୁ। ଆଉ ସମସ୍ତେ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନଙ୍କର ବିଧାନ ତ ଅଲଗା ଥିଲା। ବହୁତ କଷ୍ଟ ପାଇଲା। ଆଉ ଦେହ ଖରାପ ହେଲା? ଦେହ ଖରାପ ଥିଲା, ତା'ର ହେପାଟାଇଟିସ୍ ବି ଥିଲା, କ୍ରୋନିକ୍ ହେପାଟାଇଟିସ୍ ବି ଥିଲା, ଯେଉଁଟାକି କୌଣସି ସିମ୍ପଟମ୍ସ ନଥିଲା ତା ଦେହରେ। ଆଉ ତାପରେ ସେ ତେଲ ମସଲା ଆଉ ଖାଇବାଠୁ ଆରମ୍ଭ, ଆଇଁଷ ଫାଇଁଷ କେତେବେଳେ ବି ଖାଇଛି, ଆଉ ରାତି ଅନିଦ୍ରା ସୁଟିଂ କରିବା, ଆଉ ସେଗୁଡ଼ା ସବୁ ବେଶୀ ଅଧିକା ବଢ଼ି ଦେଇଥିଲା। ଆଉ ଜଣାପଡ଼ିଲା ଯେତେବେଳେ ଆଖି ୟେଲୋ ହେଲା, ତାପରେ ଜଣାପଡ଼ିଲା ଯେ ଜଣ୍ଡିସ୍ ଅଛି ବୋଲି। ତାପରେ ତ ଟ୍ରିଟମେଣ୍ଟ ହେଉଥିଲା। ଟ୍ରିଟମେଣ୍ଟ ହେଲା ପରେ ବଢ଼ି, ପୁଣି ଏଲୋପାଥିକ୍ ମେଡ଼ିସିନ ଖାଇଲା ପରେ ବଢ଼ିଲା, କମିଲାନି।